ଓଡ଼ିଶାବାସୀ ଭାରି ସ୍ନେହୀ। ଆମେ ଆମର ଶୁଭ ବିଦାୟ କାନ୍ଦି କରି ନୁହଁ, ବରଂ ଖୁସିର ସହ, ଧୁମଧାମର ସହ ପାଳନ କରିଥାଉ। ଏଇ ଯେମିତି କାର୍ତ୍ତିକ ମାସ ସକାଳୁ ଡଙ୍ଗା ଭସାଣି ପର୍ବ। ଆଜ୍ଞା ହଁ, ଆପଣ ଜାଣିଥିବେ, ଏହା ଆମର ପୂର୍ବତନ ଇତିହାସ ଅନୁସାରେ ଏଇଟା ଆମର ଆନସିଏଣ୍ଟ ମ୍ୟାରିଟାଇମ କଲଚରକୁ ରିପ୍ରେଜେଣ୍ଟ କରେ, ଯାହାକି ସାମୁଦ୍ରିକ ବାଣିଜ୍ୟକୁ ରିପ୍ରେଜେଣ୍ଟ କରେ। ଏହି ଦିନ ଆଗରୁ ସାଧବ ମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ବାଣିଜ୍ୟ କରିବା ପୂର୍ବରୁ ଆମେ ତାଙ୍କୁ ବୋଇତ ବନ୍ଦାଣ, ଘଣ୍ଟ, ହୁଳହୁଳି, ଶଙ୍ଖ ନାଦ କରି ଆମେ ତାଙ୍କର ଶୁଭ ଯାତ୍ରା ଆଉ ବାଣିଜ୍ୟର ଶୁଭ ଲାଭ ପାଇଁ ମନାସି ଥାଉ। ସେମାନେ ବାଣିଜ୍ୟ କରିବାକୁ ଯାଆନ୍ତି। ସେମାନଙ୍କୁ ଏହି ଟାଇମରେ ଜଣା ଥାଏ କି ଏହି ସେହି ସମୟ ଯାହା ଦ୍ୱାରା କି ପବନ ଆସିବ, ସାମୁଦ୍ରିକ ପବନରେ ଆମର ଡଙ୍ଗା ଦୂର ଦେଶରେ ଯାଇ ପହଞ୍ଚି ପାରିବ ଆଉ ଆମେ ବାଣିଜ୍ୟ କରିପାରିବୁ। ବେସିକାଲି ଓଡ଼ିଶା ମିଶର ଦେଶ ଆଉ ୟୁରୋପ ଏଇଭଳିଆ ବଡ ବଡ ଦେଶ ଗୁଡ଼ିକୁ, ମହାଦେଶ ସହିତ ସମ୍ପର୍କ ରଖିଥିଲା ଆଉ ସେଠି ବାଣିଜ୍ୟ ମଧ୍ୟ କରି ବହୁତ ଲାଭ ଆମଦାନୀ କରୁଥିଲା। ଏହା କେଉଁଥିରୁ ଜଣାପଡେ? ସେତେବେଳର ଆନସିଏଣ୍ଟ ସାମୁଦ୍ରିକ ମୁଦ୍ରା ଏକ୍ସଚେଞ୍ଜ ବେଳେ ଯୋଉ ସିନ୍ଧୁ ସଭ୍ୟତାରୁ ମିଳିଥିବା ସାମୁଦ୍ରିକ ମୁଦ୍ରା, ସେଥିରେ ସବୁ ଚିହ୍ନ ଅଛି। ଆଉ ଏସବୁ କିଛି ଗୋଟେ ଟ୍ରେଡିଂ ଚାଲିଥିଲା ବୋଲି ଏଇଟା ଆମର ଐତିହ୍ୟରେ ଫାଇଣ୍ଡ ଆଉଟ୍ କରାହେଇଛି, ଯୋଉଟା କି ମୁଁ କିଛି ଦିନ ପୂର୍ବରୁ ଦେଖାଉଥିଲି। ଆଉ ଏଇଟା ମତେ ବହୁତ ଭଲ ଲାଗିଲା କି ଆମ ଓଡ଼ିଶାର ଏତେ ବଢିଆ ପରମ୍ପରା ଅଛି କି ଆମେ ଆମ ଐତିହ୍ୟକୁ ଏହି ଦିନ ମନେ ପକେଇଥାଉ। ଆମର ମାନେ ଏଇଟା ଗୋଟେ ଗର୍ବର କଥା। ସେ ଆମର ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ କଥା କୁହାଯାଉ, ବଡ ଦେଉଳ କଥା କୁହାଯାଉ, ବଡ ମନ୍ଦିର କଥା କୁହାଯାଉ କିମ୍ବା ଆମର ବାସି ପଖାଳ କଂସା କଥା କୁହାଯାଉ, ଏଇ ଦୁଇଟି ଆମକୁ ଯେମିତି ଆତ୍ମା ତୃପ୍ତି ଲାଭ କରିବା ଭଳିଆ ଜିନିଷ, ଯୋଉଟା କି ମୁଁ ଯେତେବେଳେ ବି ଭାବେ, ମତେ ଲାଗେ ବହୁତ ଅନନ୍ୟ ଆଉ ମତେ ନିଜକୁ ଓଡ଼ିଶା ଭାବରେ ଗର୍ବିତ ଅନୁଭବ ହୁଏ। ଆପଣ ବି ତାହା କଣ ଫିଲ୍ କରନ୍ତି? ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତି ନାହିଁ। ଆଉ ମୁଁ ଦେଖାହେବି ପୁଣି ଥରେ ନେକ୍ସଟ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।